ଆଜିର ଏ ପୁରୁଣା କାହାଣୀ ନୂଆ ସ୍ୱାଦରେ ଟିକେ ଖୁସି ସହିତ ମୋ ସାଙ୍ଗରେ ଏ କାହାଣୀର ମଜା ନିଅନ୍ତୁ। ମୋର ଇଞ୍ଜିନିୟରିଂ ପରୀକ୍ଷା ସରିବା ବେଳକୁ ହଠାତ୍ ବାପାଙ୍କର ଆକ୍ସିଡେଣ୍ଟ ହେବାର ଖବର ପାଇ ମୁଁ ଘରକୁ ଚାଲି ଆସିଲି। ବାପା ହସ୍ପିଟାଲରେ ଥିଲେ। ବୋଉ ଏକୁଟିଆ ଭାରି ହତାଶ ହୋଇପଡ଼ିଥିଲା। ମୁଁ ପହଞ୍ଚିବା ପରେ ତା'ର ସାହସ ହେଲା। ବାପା ପ୍ରାୟ 1 ମାସ ହସ୍ପିଟାଲରେ ରହି ଘରକୁ ଫେରିଲେ। ବାପା ଏକ ପ୍ରକାର ଅକର୍ମଣ୍ୟ ହୋଇଯାଇଥିଲେ। ବୋଉ ବାପାଙ୍କର ବହୁତ ସେବା କରୁଥିଲା, ହେଲେ ବୋଉ ବହୁତ ସମୟ ଉଦାସ ରହୁଥିବା ମୁଁ ଲକ୍ଷ୍ୟ କରୁଥିଲି। ବୋଉର ଏପରି ଉଦାସ ରହିବାର କାରଣ ମୁଁ ଠିକ୍ ବୁଝିପାରୁଥିଲି। ବାପାଙ୍କର ଉଦୟନୀୟ ଅବସ୍ଥା ତ ବୋଉକୁ ଉଦାସ କରିଦେଇଥିଲା। ଏହା ବ୍ୟତୀତ ବୋଉ ଉଦାସ ରହିବାର ଅନ୍ୟ ଏକ କାରଣ ଥିଲା। ତାହା ହେଲା ମୋ ବୋଉ ଏକ ଅତ୍ୟନ୍ତ ସେକ୍ସି ମାଇକିନିଆ। ନିଜ ସ୍ୱାମୀ ପାଖରେ ଥାଇ ବି ତା'ର ସେକ୍ସ ଭୋକ ଉପଶମ କରିବା ପାଇଁ ସେ ସକ୍ଷମ ନଥିଲେ। ତାହା ଥିଲା ସେ ଉଦାସ ରହିବାର ବଡ଼ କାରଣ। ବୋଉକୁ ଖୁସି କରିବା ପାଇଁ ମୁଁ ଚେଷ୍ଟା କରୁଥିଲି। ଫଳରେ ବୋଉ ସହିତ ମୁଁ ବହୁତ କ୍ଲୋଜ୍ ହୋଇଯାଇଥିଲି। କ୍ରମେ କ୍ରମେ ବାପାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା। ଆଉ ଶେଷରେ ବାପା ଆମକୁ ଛାଡ଼ିଦେଇ ସବୁଦିନ ପାଇଁ ଆଖି ବୁଜିଲେ। ବୋଉ ଅଧିକ ହତାଶ ହୋଇପଡ଼ିଲା। ମୁଁ ବୋଉକୁ ସାହସ ଦେଉଥିଲି, ତାକୁ ଖୁସି ରଖିବା ପାଇଁ ଚେଷ୍ଟା କରୁଥିଲି। ଶୋଇବା ବେଳେ ବୋଉ ବାପାଙ୍କ କଥା ଭାବି ମନ ଦୁଃଖ କରିବ ବୋଲି ରାତିରେ ମୁଁ ବୋଉ ପାଖରେ ଶୋଇଲି। ବିଭିନ୍ନ କଥା କହି ବୋଉକୁ ହସାଇବା ପାଇଁ ଓ ଖୁସି ରଖିବାକୁ ଚେଷ୍ଟା କଲି। ଦିନ ଗଡ଼ି ଚାଲିଲା। ସାଙ୍ଗେ ସାଙ୍ଗେ ବୋଉର ଉଦାସ ଭାବ ଟିକିଏ ଟିକିଏ କମିବାକୁ ଲାଗିଲା ଏବଂ ଆମ ଭିତରେ ନିବିଡ଼ତା ବଢ଼ିବା ପାଇଁ ଲାଗିଲା। ସେଥିପାଇଁ ଅବଶ୍ୟ ମୋର ଅବଦାନ ଟିକିଏ ଅଧିକ ଥିଲା। ବାପାଙ୍କ ମୃତ୍ୟୁର ମାସକ ପରେ ମୋତେ ମୁମ୍ବାଇରେ ଗୋଟେ ଭଲ ଚାକିରି ମିଳିଗଲା। ତାକୁ ଛାଡ଼ି ମୁଁ ମୁମ୍ବାଇ ଆସିବା କଥା ଜାଣି ବୋଉ ଦୁଃଖରେ ଭାଙ୍ଗି ପଡ଼ିଲା। ମୁଁ ବୋଉକୁ ସାନ୍ତ୍ୱନା ଦେଇ କହିଲି, ତୁ ମୋତେ ଦୁଃଖ କରନା ବୋଉ, ମୁଁ ତୋତେ ଛାଡ଼ି ମାତ୍ର 1 ମାସ ରହିବି। ତାପରେ ମୁଁ ଆସି ତୋତେ ଏଠୁ ମୋ ସାଙ୍ଗରେ ନେଇଯିବି। କିନ୍ତୁ ଦେଖ ବୋଉ, ମୁମ୍ବାଇରେ ତୋତେ ମୁଁ କେବେ ବି ଏ ବିଧବା ବେଶରେ ରହିବା ପାଇଁ ଦେବି ନାହିଁ। ବୋଉ ଖୁସି ହୋଇଗଲା ଏବଂ ମୋତେ କୁଣ୍ଢେଇ ଧରି ମୋ ଗାଲ ଓ କପାଳରେ ଘନ ଘନ ଚୁମା ଦେଇ ପକାଇଲା। ବୋଉକୁ ଗାଁରେ ଏକୁଟିଆ ଛାଡ଼ି ମୁଁ ମୁମ୍ବାଇ ଆସିଲି। ଆସିବା ବେଳେ ବୋଉ ମୋତେ କୁଣ୍ଢେଇ ଧରି ଶୀଘ୍ର ଆସି ତାକୁ ନେଇଯିବା ପାଇଁ କହି ମୋ କପାଳ, ଗାଲ ଓ ଏପରି ଓଠରେ ଗାଢ଼ ଚୁମା ଦେଲା। ମୁଁ ବୋଉକୁ ମୋ ଛାତିରେ ଭିଡ଼ି ଧରି ତା ଓଠରେ ଚୁମା ଦେବାକୁ ଲାଗିଲି। 5 ମିନିଟ୍ ପର୍ଯ୍ୟନ୍ତ ପରସ୍ପରକୁ ଚୁମା ଦେବାକୁ ଲାଗିଲୁ। ବୋଉକୁ ଛାଡ଼ି ମୁଁ ଚାଲି ଆସିଲି। ଠିକ୍ 1 ମାସ ପରେ ଗାଁକୁ ଯାଇ ବୋଉକୁ ସାଙ୍ଗରେ ନେଇ ଆସିଲି। ସିଙ୍ଗଲ ରୁମ୍ ଫ୍ଲାଟ୍ଟିଏ ମୁଁ ଘର ଭଡ଼ା ନେଇଥିଲି। ବୋଉ ଏବଂ ମୁଁ ସେଇ ଫ୍ଲାଟ୍ରେ ରହିଲୁ। ଗାଁରେ ବୋଉକୁ କହିବା ଭଳି ମୁଁ ବୋଉକୁ ବିଧବା ବେଶରେ ରହିବା ପାଇଁ ଦେଲି ନାହିଁ। ବୋଉର ବୟସ 46 କି 47, ହେଲେ ବି ବୋଉ ଯଥେଷ୍ଟ ୟଙ୍ଗ୍ ଭଳି ଜଣାପଡ଼ୁଥିଲା। ନୂଆ ଜାଗା ଓ ନୂଆ ପରିବେଶ ଭିତରେ ବୋଉ ଓ ମୋ ଭିତରର ସମ୍ପର୍କ କ୍ରମେ କ୍ରମେ ବଦଳି ନୂଆ ରୂପ ନେବାକୁ ଆରମ୍ଭ କଲା। ନ ଜାଣିବା ଲୋକମାନେ ଆମକୁ ସ୍ୱାମୀ ସ୍ତ୍ରୀ ବୋଲି ଭାବୁଥିଲେ। ଗୋଟିଏ ରୁମ୍ରେ ଗୋଟିଏ ବେଡ଼୍ରେ ଶୋଇବା ଫଳରେ ସତକୁ ସତ ଆମେ ବି ସ୍ୱାମୀ ସ୍ତ୍ରୀ ଭଳି ଚଳିବା ଆରମ୍ଭ କରିଦେଇଥିଲୁ। ଆମର ପୁରୁଣା ମା' ପୁଅର ସମ୍ପର୍କ ବି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପରିଣତ ହୋଇଗଲା। ନୂଆ ନୂଆ ବାହା ହୋଇଥିବା ସ୍ୱାମୀ ସ୍ତ୍ରୀ ଭଳି ଖୁବ୍ ଆନନ୍ଦରେ ଆମ 2 ଜଣଙ୍କ ଦିନ ଗଡ଼ି ଚାଲିଥିଲା। ପ୍ରାୟ 1 ମାସ ପରେ ଦିନେ ରାତିରେ ସବୁଦିନ ପରି ଖିଆପିଆ ସାରି ବୋଉ ଓ ମୁଁ ଶୋଇବା ପାଇଁ ଗଲୁ। ବିଛଣାରେ ପଡ଼ୁ ପଡ଼ୁ ମୁଁ ମୋ ଲୁଙ୍ଗିଟା ଖୋଲିଦେଲି। ଲଙ୍ଗଳା ହୋଇପଡ଼ି ବୋଉର ନାଇଟ୍ ଗାଉନଟା ଖୋଲି ତାକୁ ଲଙ୍ଗଳା କରିଦେଲି। ଘରେ ବୋଉ ଗାଉନ ଭିତରେ ବ୍ଲାଉଜ, ବ୍ରା କିମ୍ବା ପ୍ୟାଣ୍ଟି ପିନ୍ଧୁନଥିଲା। ଦୁହେଁ କୁଣ୍ଢାକୁଣ୍ଢି ହୋଇ ଚୁମା ଖାଇଲୁ। ବୋଉ ମୋ ଉପରକୁ ଉଠିଯାଇ ମୋ ଛାତିରେ ତା ଦୁଧକୁ ରଗଡ଼ି ମୋ ଓଠରେ ଚୁମା ଦେଉ ଦେଉ କହିଲା, ଧନ, ଗୋଟାଏ କଥା କହିବି? ମୁଁ 2 ହାତରେ ବୋଉର ଫୁଲିଲା ଗାଣ୍ଡିକି ଚିପୁ ଚିପୁ କହିଲି, ଓ ବୋଉ, ଯାହା କହିବା କଥା କହୁନୁ, ମୋତେ ପଚାରୁଛୁ କ'ଣ ଯେ? ବୋଉ କହିଲା, କାଲି ଟିକେ ଡାକ୍ତର ପାଖକୁ ଯାଆନ୍ତେ। ମୁଁ ପଚାରିଲି, କାହିଁକି, କ'ଣ ହେଲା? ଡାକ୍ତର ପାଖକୁ କାହିଁକି ଯିବା? ତୋ ଦେହ ଭଲ ନାହିଁ କି? ବୋଉ କହିଲା, ନାଇଁ, ସେମିତି କିଛି ନାହିଁ ଯେ ମୋତେ କାହିଁକି ବାନ୍ତି ବାନ୍ତି ଲାଗୁଛି। ମୁଁ ପଚାରିଲି, ବାନ୍ତି ବାନ୍ତି କାହିଁ ଲାଗୁଛି? କ'ଣ ହେଇଛି? ଏଣୁ ତେଣୁ କ'ଣ ଖାଇଦେଲୁ କି? ବୋଉ କହିଲା, ସେମିତି କିଛି ଖାଇନି। ମୁଁ କହିଲି, ତାହେଲେ ବାନ୍ତି କାହିଁକି ହେଉଛି? ବୋଉ କହିଲା, ତୁ ସେ କଥା ବୁଝିପାରିବୁନି। ମୁଁ କହିଲି, ବୁଝିପାରିବିନି ମାନେ? ବୋଉ କହିଲା, ମୋର ଏଥରକ କାହିଁକି ଦିନ ଗଡ଼ିଗଲାଣି, ଏଯାଏଁ ହେଇନି, 10 ଦିନ ଖଣ୍ଡେ ଡେରି ହେଲାଣି। ମୁଁ କହିଲି, ଓ ବୁଝିଲି, ଏ ମାସରେ ତୋର ମେନ୍ସ ଡେରି ହେଇଗଲାଣି। ବୋଉ କହିଲା, ହଁ। ମୁଁ କହିଲି, ତା ମାନେ ବୋଉ ତୁ ପ୍ରେଗନେଣ୍ଟ? ବୋଉ କହିଲା, ମୋର ସେଇ ଡାଉଟ୍ ହେଉଛି, କାରଣ ମାସେ ହେଲା ବିନା ପ୍ରିକସନ୍ରେ ଆମେ ହେଉଛେ ତ ତେଣୁ। ମୁଁ କହିଲି, ଠିକ୍ ଅଛି, କାଲି ଡାକ୍ତର ପାଖକୁ ଯାଇ ଚେକଅପ୍ କରିନେବା। ଆଉ ଯଦି କନସିଭ୍ କରିଯାଇ ଥିବ ତାହେଲେ ୱାଶ୍ କରିଦେଲେ ହେବ।
ବୋଉ କହିଲା ନାଇଁ ନାଇଁ ତୁ ସେ ଆବର୍ଷଣ କରିବା କଥା କହନା। ମୁଁ କହିଲି ଆବର୍ଷଣ କରିବୁନି ମାନେ ତୁ ମା' ହେବାକୁ ଚାହୁଁଛୁ? ବୋଉ କହିଲା ହଁ, ଅସୁବିଧା କ'ଣ? ମୁଁ ଯେତେବେଳେ ତୋ ସ୍ତ୍ରୀ ହେଇସାରିଲିଣି ତୋ ପିଲାର ମା' ହେବାରେ ଅସୁବିଧା କ'ଣ? ଦୁଇ ହାତରେ ବୋଉର ଦୁଧକୁ ଧରି ପାଟିରେ ବୁଲେଇ ଚୁଚୁମି ପକାଇ କହିଲି ବୋଉ ସତରେ ତୁ ମୋ ଛୁଆର ମା' ହେବୁ? ବୋଉ କହିଲା ହେବି କ'ଣ, ତୁ ତ ମୋ ପେଟରେ ତୋ ଛୁଆ ଛାଡ଼ି ସାରିଲୁଣି। ମୋ ଶକ୍ତ ମାଣ୍ଡକୁ ମୁଠେଇ ଧରୁ ଧରୁ ବୋଉ କହିଲା ଆସିଲୁ, ମୋତେ ଭାରି ନିଦ ମାଡ଼ିଲାଣି। ମୁଁ ବୋଉର ଦୁଇ ଜଙ୍ଘକୁ ଆଡ଼େଇ କହିଲି ମୁଁ ନିଦ ଇଞ୍ଜେକ୍ସନ୍ ଦେଇ ସାରିନି, ତୋତେ ନିଦ ଆସିଲାଣି? ବୋଉ କହିଲା ତୁ କି ଇଞ୍ଜେକ୍ସନ୍ ଦେଉଛୁ ଦେଲୁ।